ସ୍ପେଶାଲଟା ସାର୍ 100 ଟଙ୍କା, ଚାଲୁଟା 80 ଟଙ୍କା। ପ୍ରସାଦ ଆଇଟମ୍ କାନିକା ରାଇସ୍ ରହୁଛି, ଆଉ ଡାଲମା ରହୁଛି, ଶାଗ ମୁଗ ଗୋଟେ ରହୁଛି, ଖଟା କ୍ଷୀରି ଆଉର ପୋଟଳ ମଟର ପନିର ଗୋଟେ ରହୁଛି, ଆଉ ଧଳା ରାଇସ୍ ବି ରହୁଛି। ଏଇଟା ଡାଲମା, ଏଇଟା ବେସର ତରକାରୀ ଗୋଟେ, ଖିରି ଗୋଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ସତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜ୍ଞା, ଏବେ ଚାଲିଛି କାର୍ତ୍ତିକ ମାସ, ସେଥିପାଇଁ କାର୍ତ୍ତିକ ମାସ ସ୍ପେଶାଲ ମୁଁ ଆଜି ଆସି ଗୋଟେ ଶିବ ମନ୍ଦିର ପ୍ରସାଦ ଖାଇବେ, ତ୍ରିନାଥ ମନ୍ଦିର, ଯେଉଁଟାକି ହେଉଛି ମାର୍କେଟ ବିଲ୍ଡିଂ ଭିତରେ ଅଛି, ଆପଣ ଲୋକେସନ୍ ଜାଣି ରଖନ୍ତୁ। ଆଉ ଆତ୍ମାଶାନ୍ତି ମନଶାନ୍ତି ଖାଇବା ମନ୍ଦିର ପ୍ରସାଦର, କାର୍ତ୍ତିକ ମାସ ଯେହେତୁ ଚାଲିଛି ସେଥିପାଇଁ ମନ୍ଦିର ପ୍ରସାଦ ମୁଁ ଆଜି ଖାଇ ଆସିଛି। ଚାଲୁଛୁ ଦେଖିବା କେମିତି କ'ଣ ଅଛି ମାର୍କେଟ ବିଲ୍ଡିଂ, ଛୋଟ ମନ୍ଦିର ଆଜ୍ଞା ତ୍ରିନାଥ ମନ୍ଦିର, ସେଇଟା ପ୍ରସାଦ ସେବନ କରିବା କେମିତି କ'ଣ ପ୍ରାଇସ୍ ଅଛି ସେଇଟା ତାଙ୍କଠୁ ଶୁଣିବା, କ'ଣ କ'ଣ ପ୍ରସାଦ ରହୁଛି, କେତେ ପ୍ରକାର ପ୍ରସାଦ ରହୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପ୍ରସାଦ ସେବନ, ଆଉ ଗୁଗୁଲ୍ ମ୍ୟାପ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଲୋକେସନ୍ ଆସିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ତ୍ରିନାଥ ମନ୍ଦିରର ପ୍ରସାଦ। ଏ ଦେଖନ୍ତୁ ଲେଖାଯାଇଛି ତ୍ରିନାଥ ଅନ୍ନପ୍ରସାଦ, ଏଠାରେ ପ୍ରତ୍ୟେକ ଦିନ ସୁଲଭ ମୂଲ୍ୟରେ ତ୍ରିନାଥ କ'ଣ ଅନ୍ନପ୍ରସାଦ ମିଳେ, ଆଉ ଅର୍ଡ଼ର ଦେବା ପାଇଁ ନମ୍ବର ବି ଦେଇଛନ୍ତି। ଆଉ ଲୋକେସନ୍ ଆଡ଼େ ଦେଖନ୍ତୁ, ଓଲ୍ଡ ବସ୍ ଷ୍ଟାଣ୍ଡ ୟୁନିଟ୍ 2 ଅଶୋକନଗର ଭୁବନେଶ୍ୱର, ଜାଗା ଛୋଟ ମନ୍ଦିର ତ୍ରିନାଥ ମନ୍ଦିର, ଏଠାରେ ପ୍ରତ୍ୟେକ ଦିନ ସୁଲଭ ଅନ୍ନ ମିଳେ। ଚାଲନ୍ତୁ ଭିତରେ ଯିବା, କ'ଣ କ'ଣ ଅନ୍ନପ୍ରସାଦ ମିଳୁଛି, ଆଉ କେତେ ପ୍ରକାର ରହୁଛି ପ୍ରସାଦ ଆଇଟମ୍, ଆଉ ପ୍ରାଇସ୍ କ'ଣ କେମିତି ରହୁଛି ଦେଖିବା। ଆଜ୍ଞା ନମସ୍କାର, ଲକ୍ଷ୍ମଣ ବିଶ୍ୱାସ। ଆଜ୍ଞା, ସ୍ପେଶାଲଟା ସାର୍ 100 ଟଙ୍କା, ଚାଲୁଟା 80 ଟଙ୍କା। ପ୍ରସାଦ ଆଇଟମ୍ କାନିକା ରାଇସ୍ ରହୁଛି, ଆଉ ଡାଲମା ରହୁଛି, ଶାଗ ମୁଗ ଗୋଟେ ରହୁଛି, ଖଟା କ୍ଷୀରି ଆଉର ପୋଟଳ ମଟର ପନିର ଗୋଟେ ରହୁଛି, ଆଉ ଧଳା ରାଇସ୍ ବି ରହୁଛି। 80 ଟଙ୍କା ଡେଲି ସେମ୍ ରହୁଛି। ବନ୍ଦ ନାହିଁ, ବନ୍ଦ ସବୁ ନାହିଁ। ଆଜ୍ଞା, ତ୍ରିନାଥ ମନ୍ଦିର 1 ନମ୍ବର ମାର୍କେଟ। ଆଉ ଆଜ୍ଞା ଦେଖନ୍ତୁ, ଏଇଟା କାନିକା ରାଇସ୍, ଏଇଟା ହେଉଛି ପନିର ମଟର ଆଳୁ ପନିର, ଏଇଟା ଡାଲମା, ଏଇଟା ବେସର ତରକାରୀ ଗୋଟେ, ଏଇଟା କ୍ଷୀରି ଗୋଟେ, ଏଇଟା ଖଟା ଆମ୍ବ ଖଟା। ଆଜ୍ଞା, ପାର୍ସଲ ଅଛି, ସେମ୍ ରେଟ୍ ରହୁଛି, ବସିକିରି ବି ଖାଇ ହେବ। 12:00 ଷ୍ଟାର୍ଟ, ଲାଷ୍ଟ 2:30 ଯାଏ। ଆଜ୍ଞା, ସ୍ପେଶାଲ ଅନ୍ନପ୍ରସାଦ ଯେଉଁଟାକି କାନିକା ରହିବ ଆପଣଙ୍କୁ, ନର୍ମାଲରେ ସାଧା ଭାତ ମିଳିଯିବ ଯେଉଁଟା 80 ଟଙ୍କା, ଆଉ ସ୍ପେଶାଲ 100 ଟଙ୍କା। ଏ ଆସିଗଲା ଆମର କାନିକା, ଏଇ ଗୋଟେ ପୁରା ବାଡ଼ିଆ ଡାଲମା ପନିପରିବା ପଡ଼ିଛି, ତାପରେ ଗୋଟେ ଆସିବ ଘାଣ୍ଟ ବେସର ଭୁଲ ହେଇଥିଲା, ତାପରେ ଏଇଟା ଗୋଟେ ଖଟା। ଆଜ୍ଞା, ମନ୍ଦିର ଭିତରେ ଛୋଟ ମନ୍ଦିର, ଏଠି ବସିକି ମୁଁ ପ୍ରସାଦ ସେବନ କରୁଛି, ଆଉ ଖାଇବା ଆଜ୍ଞା ପୁରା ଭଲ ହେଉଛି। ଆପଣଙ୍କୁ ସବୁ ଡବଲ ମିଳିଯିବ ଆଜ୍ଞା ପ୍ରସାଦ। ଆଜ୍ଞା, ପ୍ରସାଦ ଗୋଟେ କିଛି କହିହେବନି, ଟେଷ୍ଟ ବି ଖରାପ, କିନ୍ତୁ ଏଇଟା ପୁରା ଭଲ ହେଇଛି, ବାହାର ହୋଟେଲ ଖାଇବା ଅପେକ୍ଷା। କାର୍ତ୍ତିକ ମାସରେ ମନ୍ଦିର ଖାଇଛି ମନ୍ଦିର ପ୍ରସାଦ। ଦେଖନ୍ତୁ, ଇଏ ପୁରା କ୍ଷୀରି, କ୍ଷୀରି ପୁରା ଟେଷ୍ଟ ଭଲ ଅଛି।
ଆଜ୍ଞା ଏବେ ମନ୍ଦିରରୁ ତ୍ରିନାଥ ମନ୍ଦିର ଦେଖିପାରୁଛୁ, ପଛପଟେ ଆଜ୍ଞା ତ୍ରିନାଥ ମନ୍ଦିର ଅଛି ମାର୍କେଟ ବିଲ୍ଡିଂରେ, ଆଉ ଛୋଟ ମନ୍ଦିର ଆଉ ଖାଇବା ଆଜ୍ଞା ବହୁତ ଭଲ ଥିଲା, ଆଉ ପ୍ରାଇସ୍ ହେଉଛି 80 ଟଙ୍କା ଆଉ 100 ଟଙ୍କା ସ୍ପେଶାଲ 100 ଟଙ୍କା ଏଣିକା ଏକ୍ସଟ୍ରା ରହୁଛି ସେଠି। ଆସନ୍ତୁ ଥରେ ଟ୍ରାଏ କରନ୍ତୁ ମନ୍ଦିର ଆଜ୍ଞା, ପ୍ରସାଦ ଆତ୍ମା ଶାନ୍ତି ଗୋଟେ ଲାଗିଲା। ହୋଟେଲରେ କେତେ ଖାଇବି, ମନ୍ଦିର ସେଠି ଖାଆନ୍ତୁ, କାର୍ତ୍ତିକ ମାସ ଯେତେ ଚାଲିଛି ସେଥିପାଇଁ ମୁଁ ମନ୍ଦିରରେ ଖାଇଲି ଆପଣଙ୍କୁ ଦେଖେଇଲି। ଆଉ ଗୁଗୁଲ ଲୋକେସନ ଆପଣଙ୍କୁ ମୁଁ ଲିଙ୍କରେ ଦେଇଦେବି, ଡିସ୍କ୍ରିପ୍ସନ୍ ଆପଣ ଜାଣିଲେ ସେଠି ଆସିପାରିବେ, ନହେଲେ ଏଇଟା ହେଉଛି ମାର୍କେଟ ବିଲ୍ଡିଂ ଓଲ୍ଡ ବସ୍ ଷ୍ଟାଣ୍ଡ କୁହନ୍ତି, ସେଇଠି ହିଁ ଏଠୁ ମିଳିବ ଆପଣ ଛୋଟ ଦିନାଥ ମନ୍ଦିର। ସହିତ ଥିଲା ଭିଡ଼ିଓ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଯଦି ଭଲ ଲାଗିଛନ୍ତି ଲାଇକ୍ କରିଦେ, ସାଙ୍ଗମାନଙ୍କୁ ସେୟାର କରିଦେ, ଆଉ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେ। ରହିଲି, ଆପଣ ସୁଖ ନେକ୍ସଟ ଭିଡ଼ିଓ ଦିଅନ୍ତୁ। ଜୟ ଜଗନ୍ନାଥ।